ହ୍ୟାଲୋ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ସଦା ସର୍ବଦା ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୋର ଛୋଟିଆ କଥା ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଆଜି ଦିନଟି କେମିତି କାଟିଲେ? ମୁଁ ଆଜି ଅଫିସରୁ ଫେରିଲା ଭିତରେ ଗୋଟିଏ ଛୋଟିଆ କଥା ଶୁଣିବା ପାଇଁ ପାଇଲି ଯେ ପିଲାମାନେ ଲଭ୍ ଚକରରେ ସୁଇସାଇଡ୍ କରିବା ପାଇଁ ଯାଉଛନ୍ତି। ଆରେ ପିଲାମାନେ, ତମେ ଭଲ ପାଇବା ଚକରରେ ସୁଇସାଇଡ୍ କରିଦେବ? କ'ଣ ପାଇଁ ସୁଇସାଇଡ୍ କରିବ? ଜନ୍ମ କରିବା ଲୋକମାନଙ୍କ ପାଇଁ ଟିକେ ଭାବ। ଜନ୍ମ କରିଥିବା ବାପା ମା ପାଇଁ ଟିକେ ଭାବ। ଏତେ ବଡ଼ ମଣିଷ କରିବାରେ ତାଙ୍କର ବହୁତ କିଛି ଭୂମିକା ଅଛି। ସେମାନେ ଆପଣଙ୍କୁ ଛୋଟରୁ ବଡ଼ କଲେ। ଆଜି ଆପଣମାନେ ଜବ୍ ହେଇକି ସେଟେଲ୍ ହେଲେ। ସେଟେଲ୍ ହେଲା ପରେ ଗୋଟିଏ ଝିଅ ପାଇଁ ତୁମେ ସୁଇସାଇଡ୍ କରିଦେବ? ସେମିତି କର ନାହିଁ। ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଜେ ବଞ୍ଚ, ଖୁସିରେ ରୁହ, ନିଜ ବାପା ମାଆକୁ ଖୁସିରେ ରଖ। ତାଠାରୁ ସଂସାରରେ ପୁଣ୍ୟ କାମ କିଛି ନଥାଏ। ସେଇଟା ସଂସାରର ସବୁଠାରୁ ବଡ଼ ପୁଣ୍ୟ କାମ। ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କର, ଅନ୍ୟକୁ ଖୁସିରେ ରହିବା ପାଇଁ ଚେଷ୍ଟା କରାଅ, କିନ୍ତୁ କାହା ପାଇଁ ସୁଇସାଇଡ୍ କର ନାହିଁ। ସୁଇସାଇଡ୍ କରିବାଟା ହିଁ ସବୁଠାରୁ ବୋକାମି। ସମସ୍ତଙ୍କୁ ସନ୍ଦେଶ ଦିଅ, ସମସ୍ତଙ୍କୁ ବୁଝାଅ ଆଉ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା ବି ମଧ୍ୟ କରାଅ। କେବେ ସୁଇସାଇଡ୍ କର ନାହିଁ କାହା ପାଇଁ। ଏ ମଣିଷ ଜୀବନ, ମାନୁଛି ମଣିଷ ଜୀବନ ପାଣି ଫଟକା ପରି, କିନ୍ତୁ ମଣିଷ ଜୀବନର ବହୁତ ମୂଲ୍ୟବାନ। ସେତେ ଜନ୍ମ, କେତେ ଜନ୍ମର ପୁଣ୍ୟ କଲା ପରେ ମଣିଷ ଜନ୍ମ ମଣିଷ ପାଇଥାଏ। ତାକୁ କେବେ ଏଇ ପାଣି ଫଟକା ଭଳିଆ ଜୀବନ ହାରିଦିଅ ନାହିଁ। ଗୋଟେ ଝିଅ ପାଇଁ ଜୀବନ ହାରିଦିଅ ନାହିଁ। ବୁଝିବା ପାଇଁ ଚେଷ୍ଟା କର, ନ ବୁଝିଲେ ନାହିଁ। କିନ୍ତୁ ଯଦି ମୋ କଥାଟି ଭଲ ଲାଗିବ ଆପଣଙ୍କୁ, ତାହେଲେ ଟିକେ ମୋର ସେଇ ଗୋଟିଏ କଥା, ଲାଇକ୍, ସେୟାର, କମେଣ୍ଟ। ଆପଣ ଯଦି ମୋ କଥାଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟଟି ଦେବେ। ଆପଣଙ୍କର ପ୍ରିୟ ସଂଗ୍ରାମ। ମୋ ଚ୍ୟାନେଲର ନାମ ବି ସଂଗ୍ରାମ ମହାନ୍ତି।